ନମସ୍କାର ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କିଛି କଥା ହେବା। ଜୀବନଟା ନା ବହୁତ ସଂଘର୍ଷମୟ। ଯେଉଁମାନେ ତୁମକୁ ପସନ୍ଦ କରନ୍ତିନି ସେମାନଙ୍କ ଆଗରେ ଖୁସିରେ ରହିବା ଶିଖନ୍ତୁ, କାହିଁକି ନା ଏଠି ଲୋକ କେବେ ଆଗକୁ ବଢ଼ିବା ଦେଖି ସହିପାରନ୍ତିନି। ଯଦି ପରିସ୍ଥିତି ଖରାପ ଅଛି ସେ ପରିସ୍ଥିତି ସହ ଲଢ଼ିବା ଶିଖନ୍ତୁ। ଆଉ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ଜୀବନରେ, ତାହେଲେ ଲୋକଙ୍କ କଥା ଶୁଣିବା ଆଜିଠୁ ହିଁ ଛାଡ଼ି ଦିଅନ୍ତୁ। ଜୀବନରେ ଯଦି ସବୁକିଛି ହରେଇଛନ୍ତି, ତାହେଲେ ସେସବୁକୁ ହରେଇବା ପରେ ବି ଆଗକୁ ବଢ଼ିବାର କ୍ଷମତା ସେଇମାନେ ହିଁ ରଖିଥାନ୍ତି ଯେଉଁମାନେ ଭିତରୁ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ତ ତେଣୁ ନିଜ କର୍ତ୍ତବ୍ୟକୁ ସର୍ବଦା ଆଗରେ ରଖି ଆଗକୁ ବଢ଼ିବା ଦରକାର। ଆଉ ଯେଉଁମାନେ ନିଜ କର୍ତ୍ତବ୍ୟ ଏବଂ କର୍ମପଥରୁ ଓହରି ମୃତ୍ୟୁର ବାଟକୁ ଆପଣାଇଥାନ୍ତି, ସେମାନେ ଭୀରୁ କେବେ ବି ବୀର ହୋଇନଥାନ୍ତି। ଭଗବାନ ତ ତାନା ଶୁଣନ୍ତି, ଆଉ ଆମେ ତ କ'ଣ ସାଧାରଣ ମଣିଷ ନା। ତେଣୁ ନିଜ ଅସୁବିଧା ଆଉ ଖରାପ ପରିସ୍ଥିତିକୁ କେବେ ନିଜର ଆତ୍ମବିଶ୍ୱାସରୁ ଶକ୍ତିଶାଳୀ ହେବାକୁ ଦିଅନ୍ତୁନି। ତାହେଲେ ଦେଖିବେ ଦିନେ ନା ଦିନେ ସାରା ବିଶ୍ୱ ଏବଂ ସମାଜ ପାଇଁ ନିଜେ ଗୋଟେ ଉଦାହରଣ ପାଲଟି ଯାଇଥିବେ।